ଆଜି ଆମ ବେଲିରେ ପ୍ରଥମ ଚୁଟି ପଡ଼ିବ, ସେଥିପାଇଁ ଆସିଛୁ ଆମେ ମନ୍ଦିର, ମଙ୍ଗଳା ମନ୍ଦିର। ବଦମାସ ଟକା ଦୁଷ୍ଟ ଲୋକ ବାବୁନି ଆମର, ଆଉ ଏଇଟା ଆମ ମଙ୍ଗଳା ମନ୍ଦିର। ଏଇଟା ମଙ୍ଗଳା ମନ୍ଦିର ମୂର୍ତ୍ତି ଥାଇଛି, ଏଠି ଏଠି ସବୁ ପୂଜା କରନ୍ତି ଏକ ବେଲୁଆ। ଏଇଟା ଆମ ଠାକୁରଙ୍କ ପାଖରେ ଆଜି ଫାଷ୍ଟ ଚୁଟି ପଡ଼ିବ ଆମ ବେଲୁଆ। ଏଠି ମନ୍ଦିର ଆସିଛୁ, ତା ମାମା ଆସିଛି, ବହୁତ ଲୋକ ଆସିଛନ୍ତି, ଆମର ଭାଉଜ ଏଠି ଅଛନ୍ତି, ଏଠି ରୁଦିନ ନା ତାଙ୍କ ପୁଅ କ'ଣ ତା ନା କାନ୍ଧା ନା କ'ଣ ତା ସତ୍ୟ, ତାର ବି ଚୁଟି ପଡ଼ିବ। ଭୋକ ରେଡ଼ି କଲେଣି, ପୂଜା ବି ଚାଲିଛି, ପୂଜା ଷ୍ଟାର୍ଟ ହେଇଗଲାଣି ବେଲୁଆ ପାଇଁ। ବାବୁନି ଉଷ୍ଟ ହେଉଛି, ବେଲୁଆ ଆମର ଏଠି ପାଇଲଟ ଭାଉଜଙ୍କ ପାଖରେ ବସିଛି, ଭାଉଜ ଆମର ଏରୋପ୍ଲେନ୍ ଚଲାନ୍ତି। ସୁମ୍ୟା କେମିତି ହସୁଛି, ବାବୁନି ଦୁଷ୍ଟ ହେଉଛି, ବାବୁନି କ'ଣ ପାଠ ପଢ଼ିବି। ସମସ୍ତେ ଏଠି ବସିଛନ୍ତି, ପୂଜା ଚାଲିଛି, ରେଡ଼ି ହେଇଗଲାଣି, ଆଜି ପୂଜା ଷ୍ଟାର୍ଟ ହବ। ଆଜି ଦିନର ପ୍ରଥମ ଛୁଟି ପଡ଼ୁଛି, ପୂଜା ଆରମ୍ଭ ହେଲା ଏବେ। ପୂଜା ଚାଲିଛି, ପ୍ରଥମ ମାନସିକ ଦ୍ୱାର ମଙ୍ଗଳା ମନ୍ଦିରରେ ଚୁଟି ପଡ଼ିବ। ଏଇଠି ରିସୁ ଠିଆ ହେଇକି ଦେଖୁଛି ଚୁପଚାପ, ଏବେ ସୁନା ପିଲା ଭଳିଆ ତ ଅଛି, ନଣ୍ଡା ହେଲା ବେଳକୁ କ'ଣ ହଇରାଣ କରିବ ଦେଖିବା। ଆଉ ସତନ ଭାଇର ବି ଚୁଟି ପଡ଼ିବ, ସତନ ଭାଇ ତ କ'ଣ ଏବେଠୁ କାନ୍ଦିଲାଣି, ଚକୋଲେଟ୍ ଅଣା ହେଲାଣି ତା ପାଇଁ। ରିସୁର ଦେଖିବା କ'ଣ ହେଉଛି, ସୋମ୍ୟା ଦିଦି ନଡ଼ା କରିଦେବା ଏଇଠି। ଏଇଠି ସତନ ଠିଆ ସତନ ଏବେଠୁ କାନ୍ଦିଲାଣି, କାଟିବା ଶୁଣିକିରି ଡେଲି ତ ସୁନା ପିଲା ଭଳିଆ ଦେଖାଯାଉଛି, ଚୁପଚାପ ହେଇଛି କ'ଣ ଶୁଣିବି। ତଳେ କଣ କଣ ସବୁ ଥୁଆ ହେଇଛି, ସବୁ ରାମ୍ପିଲଙ୍କ ଛାଡ଼ିଦେବେ ତଳେ, ସବୁ ଦେଖୁଛି। ରୁବି ନେଲା ସତନୁ, ସତନୁ ଭାଇର ପଡ଼ିବ, ସତନୁ ଭାଇ କାନ୍ଦି ସାରିଲାଣି ଗୋଟେ ରାଉଣ୍ଡ। ତାପରେ ଆହୁରି ବ୍ୟକ୍ତି ଅଛି, ପୂଜା ଚାଲିଛି, କ'ଣ ଗୋଟେ ଖାଉଛି, ସିଏ ପାଟିରେ କ'ଣ ପୁରେଇଛି। ପୂଜା ଏବେ ଆରମ୍ଭ ହେଲା, ଠାକୁରଙ୍କ ପାଣି ପଡ଼ିଲା ସବୁ ଛୁଆଙ୍କ ଉପରେ, ଆଶୀର୍ବାଦ ପାଣି। ଏଇଠି ସୋମ୍ୟା ଦିଦି ମାରିବେ, ଜାଣିନି କ'ଣ କ'ଣ ସବୁ ଭୋଗ ଫୋଗ ଆମ ଭାଇଙ୍କ ପୁଅ ଗୋଟେ, ସେ ବି ମନ୍ଦିର ଆସିଛି, ପୂଜା ହେଉଛି, ଡ୍ରେସ୍ ପୂଜା ବି ହେଲା, ପୂଜା ଚାଲିଛି, ଆଉ ଟିକେ ପରେ ନଣ୍ଡା ହବ ସିଏ। ପୂଜା ସରିଲା ପରେ ଦେଖିବା, ଆଜି ଗେଲୁର ଫାଷ୍ଟ ଚୁଟି ପଡ଼ୁଛି, ରିସୁର କେମିତି କ'ଣ ହଇରାଣ କରୁଛି, କାନ୍ଦୁଛି କ'ଣ କହିଲେନି, କାନ୍ଦିବନି କାନ୍ଦିବ, ଏତେ ଲୋକ ଦେଖି ସେ ଟିକେ କାନ୍ଦିପାରେ, ଷ୍ଟାର୍ଟିଂରୁ ସେ ପୁରା ଲୋକଙ୍କ ଇଏରେ ରହିନି ନା, ସେଥିପାଇଁ ସେ କାବା ହେଇକି ଅନଉଛି ସବୁ, କ'ଣ ସବୁ ଚାଲିଛି। ଷ୍ଟାର୍ଟ ହେଲା ନଣ୍ଡା, ଚୁପଚାପ ତ ଏବେ ଅଛି ପୁରା ଶାନ୍ତ ଭଳିଆ, କିଛି ଜାଣିନି ସତୀକି, କେମିତି ସବୁ ପୁରା ଶୋଇଯାଇଛି, ଯେମିତି ସତ୍ୟ ଆମର ସେଠି ବସିଛି ଚକୋଲେଟ୍ ଧରିକି ତା ମାମା ପାଖରେ, ନଣ୍ଡା ହେଲେ ଚକୋଲେଟ୍ ଖାଇବ,
ଏ ନଣ୍ଡା ଆର ଚାଲିଛି, ଗେଲୁର ଆମର ନଣ୍ଡା ଚାଲିଛି। ମାଇଁ ତାଙ୍କର ବସିଛନ୍ତି ପାଖରେ। କାନ୍ଦିଆ ଷ୍ଟାର୍ଟ ହେଲା ଗେଲୁର ଆସ୍ତେ ଆସ୍ତେ। ଷ୍ଟାର୍ଟ ହେଇଗଲାଣି, କାନ୍ଦିବା ଷ୍ଟାର୍ଟ ହେଇଗଲାଣି ତାର। ଖାଲି ଉଠିଯାଉଛି, ଏତେ ଲୋକଙ୍କୁ ଦେଖି ସେ ପୁରା ଡରିଯାଉଛି। ପାଟି ଏତେ ଲୋକଙ୍କ ପାଟି, ଏତେ ଲୋକଙ୍କୁ ଦେଖି ଡରିଯାଉଛି ସିଏ। ଟାଇମ୍ ହେଇଗଲାଣି, ଭୋକ ବି ଲାଗିଲାଣି ତାକୁ। ସେ ଖାଲି ନୂଆ ନୂଆ ଜିନିଷ ଧରିବ, କ'ଣ ସବୁ ଧରିଲେ ଜାଣିଛୁ ହବ। କାନ୍ଦିବ ଆଉ ଆମର ମାଉସୀ ସବୁ ଆମ ଗାଁର ପିଲା ସବୁ ଛୋଟ ଛୋଟ ପିଲା ସବୁ ଆସିଛନ୍ତି। କ୍ଷୀରି ବି ହେଇଛି, ବାବୁନ ଖାଲି ଦୁଷ୍ଟା ମିଳୁଛି, କେମିତି ଦେଖୁଛି କେମିତି। କାନ୍ଦିଲାଣି ସେ ପୁରା ଜୋରେ କାନ୍ଦିଲାଣି, ଜୋରେ। ନଣ୍ଡୁ ଖାଇବା।